ହାଏ ଫ୍ରେଣ୍ଡସ୍, ଆଜି ଆମେ ବହୁତ ଉନ୍ନତି ହେଇଛେ, ନିଜକୁ ଆହୁରି ବି ଉନ୍ନତି ପଥରେ ଆଗେଇ ନେଉଛେ। କିନ୍ତୁ ସମାଜରେ ବସବାସ କରୁଥିବା କିଛି ଲୋକ, ସେମାନେ ତ ଉନ୍ନତି ହେଉଛନ୍ତି, କିନ୍ତୁ ହେଲେ ସେମାନଙ୍କ ମନ ଭିତରେ ଥିବା ଯେଉଁ ଚିନ୍ତାଧାରା ଆଜି ଯାଏ ବି ଉନ୍ନତି ହେଇନାହିଁ। ହଁ ବନ୍ଧୁ, ମୁଁ ସେଇ କଥା କହୁଛି ଯାହା ଆଜି ଯାଏ ବି ସେମାନଙ୍କ ମନ ଭିତରେ ଉନ୍ନତି ହେଇନାହିଁ। ସେ କଥାଟା ହେଉଛି ଜାତି ଏବଂ ପ୍ରଥା, ବୁଝିଲେ କି ନାହିଁ? ତ ସେମାନେ ଏବେ ବି ଭାବୁଛନ୍ତି ମାନେ ବଡ଼ ଜାତି ବୋଲି କିଛି ଜାତି ଅଛି, ଛୋଟ ଜାତି ବୋଲି କିଛି ଜାତି ଅଛି। ତ ମୁଁ ଗୋଟେ କଥା କହି ରଖିବାକୁ ଚାହେଁ, ମନେକର ବଡ଼ ଜାତି ସେ ବ୍ରାହ୍ମଣ ହଉ କିମ୍ବା ରାଜପୁତ ହଉ, ଯାହା କିଛି ବି ହଉ, ବଡ଼ ଜାତି ତା ମାନେ ନୁହଁ ସେମାନଙ୍କ ଭିତରେ କିଛି ଅଲଗା ଅଙ୍ଗ ଅଛି, କିଛି ଡେଭଲପ୍ ଅଙ୍ଗ ଅଛି। ଛୋଟ ଜାତି ତା ମାନେ ନୁହଁ ସେମାନଙ୍କ ଅଙ୍ଗରେ କିଛି ମାନେ ସେମିତି ଗୋଟେ ଅଙ୍ଗ କମ୍ ଅଛି ଯାହାଦ୍ୱାରା ସେମାନଙ୍କୁ ଛୋଟ ଜାତି କୁହାଯାଉଛି, ବୁଝିଲେ କି ନାହିଁ? ତ ଏ ଦ୍ୱାରା ତ ଜାତି ନିର୍ଣ୍ଣୟ ହୁଏ ନାହିଁ। ଜାତି ତ କର୍ମରୁ ହୁଏ, କର୍ମରୁ ହିଁ ଜାତି। ମୋର କର୍ମ ହେଉଛି କାଠ କାଟିବା, ତ ମୋତେ କୁମ୍ଭାର କୁହାହେବ। ଏଇଭଳି ବହୁତ କିଛି ଜାତି କର୍ମରୁ ନେଇ ଜାତି, ଯିଏ ଯେଉଁଭଳି କାମ କଲେ ତାକୁ ସେଇଭଳି ଜାତିରେ ହିଁ ବିବେଚିତ କରାଯିବ। ତ କର୍ମ ନେଇକି ଜାତି। ତ ଯଦି ଗୋଟେ ମାଛ ଧରାଳି ସେ ଯଦି ଚାହିଁବ ମାନେ ବ୍ରାହ୍ମଣ କାମ କରିବା ପାଇଁ, ତ ସେ କରିପାରିବ, ବୁଝିଲେ କି ନାହିଁ? ଆଉ ଯଦି ଗୋଟେ ବ୍ରାହ୍ମଣ ବି ଚାହିଁବ ମାଛ ଧରିବା ପାଇଁ, ତ ସେ ମାଛ ବି ଧରିପାରିବ। ଇଏ ନୁହଁ ଯେ ବ୍ରାହ୍ମଣ ହେଇଛି ତା ମାନେ କେବଳ ସିଏ କେବଳ ମନ୍ତ୍ର ପାଠ ହିଁ ପଢ଼ିବ, ଆଉ ସିଏ ମାଛ ଧରାଳି ଧୋବା ହେଇଛି ସେ କେବଳ ହିଁ ଧୋବା ହିଁ କାମ କରିବ। ଇଏ କୌଣସି ମାନେ ଗୀତା ଫିତା ଯାହା ବି ହଉ କୌଣସିରେ କିଛି ଲେଖା ହେଇନାହିଁ। ଆଉ ଇଏ ଯେଉଁଟାରେ ଲେଖା ହେଇଛି ସେ ବହି ହେଉଛି ମନୁସ୍ମୃତି, ମାନେ ମନୁବାଦୀଙ୍କ ଚିନ୍ତା ଦ୍ୱାରା ଏଇ ବହି ଲେଖା ହେଇଛି, ଯାହାଫଳରେ ଆମ ସମାଜକୁ ଏଇଭଳି ଗୋଟେ ନୀତି ଦେଇଛନ୍ତି, ଯାହାଫଳରେ ସେ ନୀତିରେ ଆମେ ଚାଲୁଛେ ଆଉ ଆଜି ନିଜକୁ ନିଜେ ଦଙ୍ଗା କରୁଛେ।